ଲୋକଙ୍କୁ ଖୁସି କରିବା ପରିବର୍ତ୍ତେ ନିଜ କାମରେ ଖୁସି ଲଗେଇ ଦିଅ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ସ୍ୱାଗତ କରୁଛି ଆପଣଙ୍କୁ ଏକ ଭିନ୍ନ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଏଠି ବହୁତ ବଡ଼ ସମସ୍ୟା ଆମ ସମସ୍ତଙ୍କ ଭିତରେ ଯେ ଲୋକେ କ'ଣ କହିବେ, ଲୋକେ କ'ଣ ଭାବିବେ। ଗୋଟିଏ କଥା ମନେ ରଖନ୍ତୁ, ଲୋକମାନେ ସେତେବେଳେ ମଧ୍ୟ କହିବେ ଯେତେବେଳେ ଆପଣ ଭଲ କରିବେ, ଆଉ ଲୋକମାନେ ସେତେବେଳେ ମଧ୍ୟ କହିବେ ଯେତେବେଳେ ଆପଣ ଭୁଲ ମଧ୍ୟ କରିବେ। ତ ତେଣୁକରି ଏ ଲୋକଙ୍କ କଥା ଶୁଣି ନିଜ ସମୟକୁ ବର୍ବାଦ କରିବା ଉଚିତ ନୁହେଁ। ଯଦି ଆପଣ ସର୍ବଦା ଲୋକଙ୍କ କଥା ଶୁଣିବେ, ନିଜ କଥା କେତେବେଳେ ଭାବିବେ? ତେଣୁ ଲୋକଙ୍କୁ ଖୁସି କରିବା ପରିବର୍ତ୍ତେ ନିଜ କାମରେ ମନ ଲଗେଇ ଦିଅ, ନିଜର କାମକୁ ଭଲ ପାଅ। ଦେଖିବ, ସେଇ ଲୋକମାନେ ଦିନେ ବାବା ବୋଲି କହିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଗୋଟେ ଛୋଟିଆ ଉଦାହରଣ। ଯଦି ଆପଣଙ୍କର ଲକ୍ଷ୍ୟ ଥାଏ କିଛି କରିବା ପାଇଁ, ତ ଆପଣ କ'ଣ କରିବେ? ଜିରୋରୁ ଷ୍ଟାର୍ଟ କରିବେ। ତ ସେତେବେଳେ ଲୋକେ କ'ଣ କରନ୍ତି? ଆପଣଙ୍କୁ ସମାଲୋଚନା କରନ୍ତି, ବ୍ୟାକବିଚ୍ କରନ୍ତି। ତ ଆପଣ କ'ଣ ହୁଅନ୍ତି? ଡିମୋଟିଭେଟ୍ ହେଇଯାଆନ୍ତି, ଯାହାଫଳରେ ଆପଣ କେବେ ମଧ୍ୟ ଆଗକୁ ଯାଇପାରନ୍ତି ନାହିଁ। ଏଠି ଭୁଲ କାହାର ରହିଲା ନା ଆପଣଙ୍କର? କ'ଣ ଭୁଲ ରହିଲା ଯେ ଆପଣ ଅନ୍ୟମାନଙ୍କ କଥା ଶୁଣିଲେ, ସେଥିପାଇଁ ଆପଣ ବିଫଳ ହେଇଗଲେ, ସେଥିପାଇଁ ଆପଣ ଫେଲ୍ ହେଇଗଲେ। ଆରେ, ଲୋକଙ୍କ କଥା କାହିଁ ଶୁଣିବେ? ନିଜ କଥା ଶୁଣନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ଆପଣ କ'ଣ କରିବା ପାଇଁ ଯାଉଛନ୍ତି। ଲୋକଙ୍କୁ ତାହା ଜଣା ନାହିଁ। ଆପଣ କେତେ ଷ୍ଟ୍ରଗଲ୍ କରିବେ, ନିଜର ସ୍କିଲ୍କୁ କେତେ ଡେଭଲପ୍ କରିବେ, ତା ପାଇଁ କ'ଣ କ'ଣ ପ୍ଲାନିଂ କରିଛନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ, ତାହା କେବଳ ଆପଣଙ୍କୁ ହିଁ ଜଣା। ତେଣୁ ଲୋକଙ୍କ କଥା ଶୁଣନ୍ତୁନି। ଆପଣଙ୍କର ଲକ୍ଷ୍ୟ ଯାହା ରହିଛି, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ସଂଘର୍ଷ କରି ଚାଲନ୍ତୁ। ଲୋକ କ'ଣ କହିବେ, କ'ଣ ଭାବିବେ, ସେସବୁକୁ ଗୁଲି ମାରନ୍ତୁ। ଦେଖିବ, ଦିନ ଆସିବ ଯେତେବେଳେ ଆପଣ ସଫଳତା ପାଇଯିବେ, ସେଇ ଲୋକମାନେ ଆପଣଙ୍କର ସଫଳତାର ତାଳି ବଜାଇବେ। ଆଶା କରୁଛି ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିପାରିବ। ଜୟ ଜଗନ୍ନାଥ।